ତ ହାଏ ମୋର ୟୁଟ୍ୟୁବ୍ର ଭାଇମାନେ, ତ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ବି ଦୁଃଖରେ ଅଛନ୍ତି, ତାଙ୍କୁ ମୁଡ୍ ଅଫ୍ ହେଇଛି, ସେମାନେ ଟିକେ ନିରୋଳା ଜାଗାକୁ ଯାଇ ମନକୁ ଶାନ୍ତି କରନ୍ତୁ ଆଉ ଦିଲ୍ ଖୁସି ହେଇଯାଆନ୍ତୁ। ବେଳେବେଳେ ପରିସ୍ଥିତି ଏତେ ଖରାପ ହୁଏ କି ଯେଉଁମାନେ ତୁମକୁ ସାଥ ଦେବି କୁହନ୍ତି, ତୁମ ସହିତ ରହିବି କୁହନ୍ତି, ସେଇମାନେ ବି ଆଗେ ପର ହେଇଯାଆନ୍ତି। କାରଣ ତୁମ ପାଖରେ ପରିସ୍ଥିତି ଖରାପ ଥାଏ ଆଉ ସେଇ ପରିସ୍ଥିତିର ସୁଯୋଗ ସେମାନେ ପାଇଯାଆନ୍ତି। ଜୀବନରେ ଯଦି କିଛି କରିବାର ଅଛି, ତାହେଲେ ମେହନତ କର। ତୁମ ମେହନତ ହିଁ ତୁମ ପାଇଁ ଦିନେ କାମୟାବର ସଫଳତା ଆଣିବ। କାହିଁକିନା ତୁମେ ଯଦି ଆଜି ମେହନତ କରିବ ନା, ଦିନେ ନା ଦିନେ ତୁମେ ବଡ଼ କିଛି ନା କିଛି ବଡ଼ କାମ କରିକି ଦେଖେଇବ। ଆଉ ତୁମେ ଯଦି ଭାବିବ, ଏ ଆଜି କାମ ମୁଁ କାହିଁକି, କାଲି କାମଟା ଆଜି କାହିଁକି କରିବି, ଆଉ 2 ଦିନ ଯାଉ କରିବା ତ, ଆରାମସେ କରିବା, ସେମିତି ହେଲେ ଲାଇଫରେ କେବେ ଆଗକୁ ଯାଇପାରିବନି। ଯେଉଁ କାମ କାଲି କରିବାର ଅଛି, ଆଜି କର। ଆଉ ଲାଇଫରେ ଏତେ ପଇସା କମାଅ କି ଯେଉଁମାନେ ତୁମକୁ ପଛରେ ପକେଇଛନ୍ତି, ଯେଉଁମାନେ ତୁମକୁ ଛାଡ଼ିକି ଯାଇଛନ୍ତି, ସେଇମାନେ ବି ତୁମ ପାଖକୁ ଫେରିକି ଆସିବେ। କାଲି ମୋ ପାଖରେ ଗୋଟେ ନୂଆ ସାର୍ଟ ପିନ୍ଧିବା ପାଇଁ ବି ନଥିଲା, ହେଲେ ଆଜି ନୂଆ ସାର୍ଟ ବି ପିନ୍ଧିବା ପାଇଁ ପଇସା ଅଛି। କାରଣ ମେହନତ କରିବା ଶିଖ। ମୁଁ ମେହନତ କରୁଛି ଆଉ ଭିଡ଼ିଓ ବି କରୁଛି। ଆଜି ଯଦି ତୁମ ମନରେ ଦୁଃଖ ଅଛି ନା, ତ ଭାବ ତୁମେ କାଲି ପହରଦିନ ସେଇ କଥାର ଦୁଃଖକୁ ଆଉ ମନେ ପକେଇ ପାରିବ କି? ମନେ ପକେଇବ, ହେଲେ ତୁମକୁ ସେତେବେଳେ ଆଉ ଦୁଃଖ ଲାଗିବନି, ତୁମକୁ ସେତେବେଳେ ହସ ଲାଗିବ। ଆରେ, ମୁଁ ସେଇ କାରଣଟା ପାଇଁ କାଲି କାନ୍ଦୁଥିଲି, ଆଜି ତ ମୁଁ ବହୁତ ଖୁସିରେ ଅଛି। ଠିକ୍ ସେହିପରି କେବେ ବି ନିଜକୁ ଟେନସନ୍ ବୋଲି ଭାବିବନି, ମନକୁ ଦିଲଦାସ ରଖ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। दुआ में याद रखना। जय हिंद, जय भारत।